ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟାର ନ୍ୟୁଜ୍। ଆଜି ଆମେ ଜାଣିବା ଚେନ୍ନାଇର ତିନୋଟି ଖୁସି ଖବର। ତ ଦର୍ଶକ ବନ୍ଧୁ, ତିନୋଟି ଖୁସି ଖବର ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଏକ ଅନୁରୋଧ, ମୋର ଏହି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ଆଜ୍ଞା, ଚେନ୍ନାଇ ପାଇଁ ତିନୋଟି ଖୁସି ଖବର ଆସି ପହଞ୍ଚିଛି, ଯେଉଁମାନେ ମୁକେଶ ଚୌଧୁରୀର ରିପ୍ଲେସମେଣ୍ଟର ଘୋଷଣା ହୋଇଥିବା ବେଳେ ସାଉଥ ଆଫ୍ରିକାର ବୋଲର ମାଙ୍ଗାଲକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ପୁଣି ମହେନ୍ଦ୍ର ସିଂ ଧୋନିଙ୍କର ତାଣ୍ଡବ ରୂପ ଦେଖିବାକୁ ମିଳିଛି। ଯେମିତି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଇପିଏଲ୍ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଉ 2 ଦିନ ସମୟ ବାକି ରହିଯାଇଛି। ଏହି ସମୟରେ ସବୁ ଟିମ୍ ଜୋରଦାର ଅଭ୍ୟାସ କରିଚାଲିଛନ୍ତି। ଖାନ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଟିମ୍ ନୂଆ ଅବତାରରେ ଆସୁଅଛି। ସବୁ ଆଙ୍ଗେଲରୁ ସେ ଏଥର ଷ୍ଟ୍ରଙ୍ଗ ଅଛନ୍ତି। ସେ ବ୍ୟାଟିଂ ହେଉ କି ବୋଲିଂ ହେଉ, ସବୁଥିରେ ଷ୍ଟ୍ରଙ୍ଗ ଚେନ୍ନାଇ ସୁପର କିଙ୍ଗ। ଏବଂ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ତିନୋଟି ବଡ଼ ଖୁସି ଖବର ଆସିଛି। ଆସନ୍ତୁ ଜାଣିବା ସେ ଖୁସି ଖବର କ'ଣ। ବର୍ତ୍ତମାନ ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ର ଚେନ୍ନାଇର ପ୍ଲେୟାର ଶ୍ରୀଶାନ୍ତ ମାଙ୍ଗାଲା ଜବରଦସ୍ତ ବ୍ୟାଟିଂ ଆଉ ବୋଲିଂ କରିଛନ୍ତି। ତିନୋଟି ୱିକେଟ୍ ନେଇଛନ୍ତି, ପ୍ଲସ୍ ପାଞ୍ଚଟି ବଲ୍ରେ 18 ରନ୍ କରିଛନ୍ତି। ପୁରା ଚେନ୍ନାଇ ପାଇଁ ଏକ ଅଲରାଉଣ୍ଡର ବିକଳ୍ପ ଏଥର ରେଡ଼ି। ଏବଂ ଦ୍ୱିତୀୟ ଖୁସି ଖବରଟି ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଅଛି। ତୃତୀୟ ଖୁସି ଖବରଟି ହେଉଛି, ବରୁଣ ଆରାଙ୍କୁ ମୁକେଶ ଚୌଧୁରୀ ଜାଗାରେ ସାମିଲ କରାଯିବ ବୋଲି ଆଲୋଚନା ଚାଲିଛି। ଆପଣଙ୍କୁ ଏହି ତିନୋଟି ଖୁସି ଖବର ମଧ୍ୟରୁ କେଉଁ ଖବରଟି ଅଧିକ ଭଲ ଲାଗିଲା, ତଳେ କମେଣ୍ଟ କରି କୁହନ୍ତୁ।